ବର୍ତ୍ତମାନ ସନ୍ଧ୍ୟା ସମୟରେ ଶୀତ ପ୍ରବଳ ହୋଇଥିବାରୁ ଗୋଟେ କାଢ଼ା ତିଆରି ହେଉଛି। ଦେଖନ୍ତୁ ଚୁଲିରେ କାଢ଼ା କରେଇ ମାଧ୍ୟମରେ କାଢ଼ା ତିଆରି ହେଉଛି। କାଢ଼ା ସନ୍ଧ୍ୟାବେଳେ ପିଇଲେ ଥଣ୍ଡା ଅଂଶ, କାଶ, କଫ ଏଗୁଡ଼ାକ କମିବା ପାଇଁ ଏଗୁଡ଼ା ତିଆରି ହେଉଛି। ପ୍ରଥମେ କ'ଣ ହେଇଛି ନା ପାଣିଟା ଗରମ ହେଇ କିଛି ଅଦା, ମରିଚ, ତେଜପତ୍ର ଏସବୁ ଫୁଟିଆ ହେଉଛି। ଫୁଟିଆ ହେଲା ପରେ ୟାକୁ ଟିକେ ନଖ ଉଷୁମ କରିକି ପିଆ ହେବ। ଏଇଟା ହେଉଛି ଦେଶୀ ଚିକିତ୍ସା ଥଣ୍ଡାରୁ ଭଲ ହେବା ପାଇଁ। ଟିକେ ଚୁଲିଟା ରଡ଼ ହୋଇଯାଇଛି, ପାଣି ଧୀରେ ଧୀରେ ଫୁଟିବା ଆରମ୍ଭ ହେଲାଣି। ବହୁ ପରିମାଣରେ ଧୂଆଁ ଏଇ ଅନ୍ଧାର ଜାଗାରେ ତିଆରି ହେଉଛି, କାରଣ ଏଠି ଲାଇଟ୍ ପଡ଼ିଲେ, ବିଜୁଳି ଲାଇଟ୍ ପଡ଼ିଲେ ବି କାଢ଼ା ପାଇଁ ଭଲ ନୁହଁ। ତେଣୁ ଏଇଟା ପୁରା ଖଇରିଆ କଲର୍ ଆସିଗଲାଣି। ଏ ବି ହେଇନି, ଆଉ ଟିକେ ଯିବ। ତେଣୁ ଆମେ କାଢ଼ା ବନାଉଛୁ। କାଢ଼ା ବନେଇ ସାରିଲେ ଦ୍ୱିତୀୟ ଥର ଆପଣଙ୍କୁ ଦେଖେଇଦେବୁ। ଜୟ ଜଗନ୍ନାଥ।